Welcome to Nirupama's kitchen। ଆସନ୍ତୁ ସୋୟାବିନ୍ ପକୋଡ଼ା ବନେଇବା। ସୋୟାବିନ୍କୁ 5 ମିନିଟ୍ ଗରମ ପାଣିରେ ରଖିଦେବା। ଟିକେ ସେ ବତୁରି ଯିବ। ବତୁରି ଗଲା ପରେ ତାକୁ ଭଲ ଭାବେ ହାତରେ ଏମିତି ଚିପୁଡ଼ି ଦେବା। ବତୁରିକି ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଚିପୁଡ଼ିକି ଆଉ ଗୋଟେ ବାଉଲକୁ କାଢ଼ି ଦହି 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ସୋୟା ସସ୍ ଟିକେ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବେ ହାତରେ ମିଶାଇ ଦେବା। ମିଶାଇ ସାରିଲେ ଟିକେ କଲର୍ ଇଚ୍ଛା ହେଲେ ପକାଇବା ରେଡ଼୍ କଲର୍, ନହେଲେ ସ୍କିପ୍ କରିବା। ଅଏଲ୍ ରଖିବା ଗୋଟେ କଡ଼େଇରେ। ବର୍ତ୍ତମାନ ଅଏଲ୍ ଗରମ ହେଇଗଲାଣି। ସବୁ ପକାଇଦେବା ବଡ଼ି। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। ଭଲ ଭାବରେ ଛାଣି ହେଇଯାଇଛି, କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସୋୟା ପକୋଡ଼ା ବନିକି ରେଡ଼ି ହେଇଯାଏ।